ତ ଶୁଣ, ଟେକ୍ନିକାଲି ଆମେ ଯେଉଁ ରେଟ୍ରେ ଡେଭଲପ୍ କରୁଛେ, ଆଉ କିଛି ଦିନ ମଧ୍ୟରେ ଆମେ ଯାଇ ପହଞ୍ଚିବା ଆଇରନ୍ ମ୍ୟାନ୍ ଏଜ୍ରେ। ଆଉ ଆମ ସମସ୍ତଙ୍କ ପାଖରେ ଥିବ ଆମ ନିଜର ଆଇରନ୍ ମ୍ୟାନ୍ର ସୁଟ। ଏବେ ଡେରି କାହିଁକି, ୱେଲକମ୍ ଟୁ ଫ୍ୟୁଚର। ଆସନ୍ତୁ, ଆମେ ଆମର ଟେକ୍ନୋଲୋଜିକୁ ଯେଉଁ ରେଟ୍ରେ ଡେଭଲପ୍ କରୁଛେ, ଆଉ କିଛି ଦିନ ଆସିବ ଏମିତି କିଛି ଆମେ କ୍ରିଏଟ୍ କରିଦେବା ଯେଉଁଥିପାଇଁ କି ଆମକୁ ପଛରେ ପସ୍ତେଇବାକୁ ପଡ଼ିବ। ତ ଆସନ୍ତୁ ପ୍ରସ୍ତୁତ ହେଇଯାଆନ୍ତୁ ଆପଣଙ୍କ ରିଏଲ୍ ଲାଇଫ୍ରେ ଆଭେଞ୍ଜର୍ସକୁ ଦେଖିବା ପାଇଁ, ଯେଉଁଟାକି ଆପଣଙ୍କୁ ରିଏଲ୍ ଲାଇଫ୍ରେ ହେଲ୍ପ କରିବେ ଆସିକିନା, ଯେଉଁଟାକି ଆପଣ ନିଜେ ତିଆରି କରିବେ ଆପଣଙ୍କ ପାଇଁ। ତ ଆସନ୍ତୁ, ଆମେ ବହୁତ ସାରା ସୁପର ହିରୋ ଫିଲ୍ମ ଦେଖିଛେ, ବ୍ୟାଟମ୍ୟାନ୍ଠୁ ଆରମ୍ଭ କରି ସୁପରମ୍ୟାନ୍ଠୁ ଆରମ୍ଭ କରି ବହୁତ ସାରା ସୁପର ହିରୋ ଫିଲ୍ମ ଦେଖିଛେ। ଆଣ୍ଡ ଏଥିରେ ମୋଷ୍ଟ କମନ୍ ଜିନିଷ ହେଉଛି ଯେ ଆମେ ଆମର ଯେତେବେଳେ ଗୋଟେ ବହୁତ ବଡ଼, ଆମେ ଯେତେ ସୁପର ହିରୋ ମାନଙ୍କର ବେସିକାଲି ଯାଉ ଆଇରନ୍ ମ୍ୟାନ୍କୁ ନେଇଯାଉଛି, ତ ସେଥିରେ କ'ଣ ହେଇଛି ନା, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ଭବିଷ୍ୟତରେ ଆମେ ଭଲରେ ଚଳାଇବା ପାଇଁ ଆମେ କ୍ରିଏଟ୍ କରିଥିଲେ ଆଇରନ୍ ମ୍ୟାନ୍। ଦେନ୍ କ'ଣ ହେଲା ନା, ଆକ୍ଚୁଆଲି ଆମେ ଯେତେ ବଡ଼ ଆମ ହିରୋ ପାୱାରଫୁଲ୍ ହେଇଯାଉଛି, ଆମର ଗୋଟେ ଭିଲାନ୍ ବି ସେତେ ରେଟ୍ରେ ପାୱାରଫୁଲ୍ ହେଇଯାଉଛି। ମୋ କହିବା କଥା ଅନୁସାରେ ଆମେ ଯେତେ ଆମ ପ୍ରୋବ୍ଲେମ୍କୁ ସଲ୍ଭ କରିବାକୁ ଯେଉଁ ଟେକ୍ନୋଲୋଜି ଡେଭଲପ୍ କରୁଛେ, ଆମର ସେଇ ଟେକ୍ନୋଲୋଜି ଆମର କ୍ଷତି କରୁଛି। ଯେମିତି ଆପଣ ଜାଣିଛେ ବ୍ଲୁ ହ୍ୱେଲ୍ ଯୋଗୁଁ ବହୁତ ଲୋକ ମରିଛନ୍ତି, ବ୍ଲୁ ହ୍ୱେଲ୍ ଗେମ୍କୁ ନେଇକି ଆଣ୍ଡ ଟିକ୍ଟକ୍ ଆଡିକ୍ସନ୍କୁ ନେଇକି ବହୁତ ଲୋକ ଏମିତିଆ ଜାଗାରୁ ଭିଡ଼ିଓ କ୍ରିଏଟ୍ କରିଛନ୍ତି, ସେମାନେ ପଡ଼ିକି ମରିଯାଇଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଡିସ୍କସ୍ କରିବି କି ଆମ ଟେକ୍ନୋଲୋଜି ଯେଉଁ ରେଟ୍ରେ ପଡ଼ୁଛି, ଆଗକୁ କ'ଣ କ'ଣ ଆମେ ସବୁ କରିପାରିବା, ଆଣ୍ଡ ମୁଁ ଲାଷ୍ଟରେ ଆପଣଙ୍କୁ ବହୁତ କହିବି କି ଆମ ଟେକ୍ନୋଲୋଜି ଯୋଗୁଁ ଆମେ କେଉଁ କେଉଁ ପରିଣାମ ଶିକାର ହେବାକୁ ପଡ଼ିବ, ଆମକୁ ପଛରେ କେମିତି କେମିତି ସବୁ ପସ୍ତେଇବାକୁ ପଡ଼ିବ, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଡିସ୍କସ୍ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତ ରଞ୍ଜନ, ଆପଣମାନେ ଅଛନ୍ତି ଆପଣଙ୍କ ପ୍ରିୟ ଇନଫିନିଟି ଓଡ଼ିଆ ଚ୍ୟାନେଲ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ପରେ ଆପଣଙ୍କର ଛୋଟ ରିକ୍ୱେଷ୍ଟ, ଜଣେ ୟଙ୍ଗେଷ୍ଟ ରାଇଟର ଅଛନ୍ତି ମୁଁ ଭାବୁଛି ଇଣ୍ଡିଆର ସବୁଠୁ ୟଙ୍ଗେଷ୍ଟ ରାଇଟର କି ଏମିତି କିଛି ଭବିଷ୍ୟତକୁ ନେଇକି ଭବିଷ୍ୟତବାଣୀ କରିଛନ୍ତି କି ଆଗକୁ ଆମେ ଯାଇକି ପାଖାପାଖି 2050-60 ବେଳକୁ ଆମକୁ ମେସିନ୍ ଆମ ଟେକ୍ନୋଲୋଜି ଏଭଳି ଭାବେ ଡେଭଲପ୍ କରାଯାଇଥିବା, ଆମେ ଏମିତିଆ କିଛି ମେସିନ୍ କ୍ରିଏଟ୍ କରିଦେଇଥିବା ଯେଉଁମାନେ କି ଆମ ଉପରେ ହାବି ହେଇଯିବେ, ତା ସହିତ ଆମେ କେମିତି ଫାଇଟ୍ କରୁଛି ସେ ଲେଖିଛନ୍ତି ଏ ବିଷୟରେ କିଛି ଗୋଟେ ବହି, ଯେଉଁଟାର କି ଲିଙ୍କ ଦେଇଦେବି ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ, ଯେଉଁଟାରେ କି ଆପଣ ଏନି ଯେଉଁ ଆମର ଅନଲାଇନ୍ ସେଲ୍ ଅଛି, ଯେଉଁ ୱେବସାଇଟ୍ରେ ବି ଆପଣ ପାଇବେ ସେଇ ୱେବସାଇଟ୍ରେ ଆପଣ ପାଇପାରିବେ, ଆମାଜନ୍ ହଉ, ଆପଲ୍ ଷ୍ଟୋର୍ ହଉ, ଯେଉଁ ବୁକ୍ ଷ୍ଟୋର୍ରେ ବହୁତ ଡିଜିଟାଲ୍ ଆଣ୍ଡ ବୁକ୍ ମାନେ ଆପଣ ପାଇବେ, ତ ନିଶ୍ଚୟ ଭାବେ ତାଙ୍କ ବୁକ୍କୁ ଚେକ୍ଆଉଟ୍ କରନ୍ତୁ। ବହୁତ ବଢ଼ିଆ ବୁକ୍ ହେଇଛି ଆର୍ଥର୍ସ, ଯେଉଁଟାକି ଆପଣ ଦେଖିପାରୁଛନ୍ତି କଭର, ତା କଭର ଏଇଟା, ଆଣ୍ଡ ମୁଁ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସେ। ୱେଲ୍ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି ଗୋଟେ କଥା କହିବାକୁ ଚାହିଁବି ଯେ ଆପଣ ଟିକେ ମନେ ରଖିବା କଥା, ଆମେ ଯାହା ବି ଆଜି ଯାଇ କ୍ରିଏଟ୍ କରୁଛେ, ଯାହା ବି ଏନିଥିଙ୍ଗ କ୍ରିଏଟ୍ କରୁଛେ, ତାହା ଆଗ ଭାବିଛେ ତାପରେ କ୍ରିଏଟ୍ କରୁଛେ, ତା ମାନେ ଆମେ ଯାହା ବି ଭାବିପାରିବା ଆମେ ସେଇଟା ନିହାତି ଭାବେ ଆଜି ହଉ ନା କାଲି ହଉ ଆମେ କ୍ରିଏଟ୍ କରିପାରିବା। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହିଦେଉଛି ଏ କଥାଟା ଟିକେ ଯାଇପାରିବେ, ପ୍ଲିଜ୍ ମନେ ରଖନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ ମନେ ରଖିବି। ତ ଶୁଣନ୍ତୁ, ବିଗତ 2 ଦଶନ୍ଧି ଧର ଆମେ ଯେଉଁ ଟେକ୍ନୋଲୋଜି ତରଫରେ ଯେଉଁ ଡେଭଲପମେଣ୍ଟ କରିଛେ, ଆପଣ ନିହାତି ଭାବରେ ଜାଣିଥିଲେ ଦିନ ଥିଲା ଆମେ ନୋକିଆ 1110 ମୋବାଇଲରେ କେବଳ ଆଣ୍ଡ କେବଳ କଥା ହେଉଥିଲେ, ଦେନ୍ ଆମେ ପିକ୍ଚର୍ ମେସେଜ୍ ପଠାଇଲେ ଆମେ, ଆଣ୍ଡ ଆଜି ଆମେ ଆସିକି ପହଞ୍ଚେ 2019 ଯେତେବେଳେ ଭିଡ଼ିଓ ହିଁ ଭିଡ଼ିଓ ଚାଲୁଛି, ଲାଇଭ୍ ଭିଡ଼ିଓ ଚାଲୁଛି, ଫଟୋସ୍ ଚାଲୁଛି, ଆଉ ସେ ଯୁଗ ନାହିଁ ଯେତେବେଳେ ଆପଣଙ୍କୁ ଫୋନ୍ ପାଇଁ ଗୋଟେ କଲ୍ ପାଇଁ 3-3 ଟଙ୍କା ଦେବାକୁ ପଡ଼ିଲା। ଏବେ ଆପଣ 399 ଟଙ୍କାରେ ବା ମାସକୁ ବା ଦିନକୁ 3 ଟଙ୍କାରେ ଆପଣ ବହୁତ ସାରା ଜିନିଷ କରିପାରିବେ। ତ ଆସନ୍ତୁ ଏଇଠି ଯଦି ଆପଣଙ୍କୁ କହିବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଆମେ ଯେତେ ବି ଜିନିଷ ସବୁ ଡେଭଲପ୍ କରୁଛେ, ଟେକ୍ନିକାଲି ଯେତେ ବି ଜିନିଷ ଡେଭଲପ୍ କରୁଛେ, ଚନ୍ଦ୍ରକୁ ଚନ୍ଦ୍ରୟାନ 1 and 2 ପଠାଇବାକୁ ଆରମ୍ଭ କରିକିନା ଯେତେ ଜିନିଷ ଡେଭଲପ୍ କରିବେ, ଆମେ ମେନ୍ ବେସିକାଲି ଗୋଟେ ଜିନିଷ ଉପରେ ଫୋକସ୍ କରୁଛେ ଯେ ଆମେ କେମିତି କମ୍ରୁ କମ୍ କାମ କରିବା। ହଁ, ତ ବେସିକାଲି ଆମେ ଫୋକସ୍ କରୁଛେ ମଣିଷ ଶରୀର ଆମର ଯେଉଁ ଅଛି, ଆମେ କେମିତି କମ୍ସେ କମ୍ କାମ କରିକି ଆମର ସବୁ ଜିନିଷ ଆମେ କରିପାରିବା। ତ ଏଠି ଆପଣ ଯଦି ଗୋଟେ ପଏଣ୍ଟକୁ ରଖିବେ ଆଖି ଆଗରେ କି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବହୁତ ରେଟ୍ରେ ଡେଭଲପ୍ କରୁଛେ, ଆଣ୍ଡ କାର୍ ହଉ, ମୋବାଇଲ୍ ହଉ, ଫୋନ୍ ହଉ, ଯେଉଁଥିରେ ହଉ, ଆମେ ସବୁ ଜିନିଷ ଚାହୁଁଛେ ଯେ ଆମେ କହିଲେ ଯେମିତି ଅନ୍ ହୁଅନ୍ତା, ଆମେ କହିଲେ ଯେମିତି ଚାଲନ୍ତା, ଆମେ କହିଲେ ଲାଇଟ୍ ଜଳିବ, କହିଲେ ଫୋନ୍ ଚାଲିବ, ତ ବିଶେଷ କରି ଆମେ ଏଇ ଜିନିଷକୁ ଡେଭଲପ୍ କରୁଛେ। ତ ଶୁଣନ୍ତୁ, ଭବିଷ୍ୟତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଇ ରେଟ୍ରେ ଡେଭଲପ୍ କରିଦିଅ, ଆଣ୍ଡ ୱେୟାରଲେସ୍ ଟେକ୍ନୋଲୋଜି ଏଇ ରେଟ୍ରେ ଡେଭଲପ୍ କରିଦିଅ, କି ହୁଏତ ଭବିଷ୍ୟତରେ ତାର ଉଠିଯାଇପାରେ, ହୁଏତ ଭବିଷ୍ୟତରେ ଏମିତି ଟେକ୍ନୋଲୋଜି ବାହାରିବ କି ଆପଣଙ୍କ ରୁମ୍ରେ କେବଳ ଗୋଟେ ଜିନିଷ ଥିବ, ଆଣ୍ଡ ସେଇ ଗୋଟେ ଜିନିଷରୁ ଏମିତି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ବାହାରିବ, ଆଣ୍ଡ ସେଇ ଗୋଟେ ଜିନିଷକୁ ନେଇକି ଆପଣ ଫ୍ୟାନ୍ ଦେଉଥିବ, ବଲ୍ ଦେଉଥିବ, ମୋବାଇଲ୍ ଚାର୍ଜ ଦେଉଥିବ, ଏମିତି ବି ପସିବିଲିଟି ଆସିପାରେ। ଆଣ୍ଡ ମେନ୍ ପସିବିଲିଟି ଆସିଯାଉଛି କି ଆପଣ ଜାଣିଥିବେ ଆଇରନ୍ ମ୍ୟାନ୍ ଦେଖିଛନ୍ତି, ଟର୍ମିନେଟର୍ ଦେଖିଛନ୍ତି, ତ ଆପଣ ସେଇଥିରେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେଉଛି, ଯେମିତିକି ଆପଣଙ୍କର ଫ୍ରାଇଡ଼େ
ଯେମିତି ଆପଣଙ୍କର ଅଲ୍ଟ୍ରନ୍, ଯେମିତିକି ଆପଣଙ୍କର ଏଥିରେ ହେଇଥିଲା ଆମର ଟର୍ମିନେଟର୍ରେ ଯେଉଁ ଜେନେସିସ୍, ତ ଏମିତି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆମେ ଡେଭଲପ୍ ଆସ୍ତେ ଆସ୍ତେ କରୁଛେ। ଆଉ ୟାର ବେଷ୍ଟ ଏକ୍ସାମ୍ପଲ୍ ହେଉଛି କି ଆମେ ଯେଉଁ ଗୁଗୁଲ୍, ଓକେ ଗୁଗୁଲ୍, ଯେଉଁ ଗୁଗୁଲ୍ ଆସିଷ୍ଟାଣ୍ଟ ଦେଖିବେ ଆପଣ କିଛି ବର୍ଷ ତଳେ ଏଇଟା ଭଲରେ ୟୁଜ୍ କରୁନଥିଲେ, ଯାହା କହୁଥିଲେ ଭଏସ୍ ରେକଗ୍ନାଇଜ୍ କରିପାରୁନୁ, ଓକେ ଗୁଗୁଲ୍ କଲ୍ ଟୁ ସମାନ ତ ବହୁତ ସାରା ଜିନିଷ କରିପାରୁଛି। ତ ଆସନ୍ତୁ ଏଠି ଆପଣ ଜାଣିଲେ କି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଏଭେଲେବୁଲ୍ରେ ଡେଭଲପ୍ କରିବ କି ଆମେ ବହୁତ ସାରା ଜିନିଷ କ୍ରିଏଟ୍ କରିବା, ଯେଉଁଟାକି ସବୁ ଜିନିଷ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସରେ ଘେରି ହେଇକିନା ଥିଲେ। ତ ଏବେ ନେକ୍ସଟ କଥା କରିବା ତାର ପରିଣାମ କ'ଣ ହେବ। ତ ଯେଉଁ ପରିଣାମ ତ ବହୁତ ଭଲ ହେବ ନିହାତି, ବଟ୍ ଭଲ ସାଙ୍ଗରେ ବହୁତ ସାରା ଖରାପ ହେବ। ଯେମିତି ଆପଣଙ୍କୁ କହିଥିଲି କି ଆମେ ଯାହା ବି ଭାବିପାରିବା ସେଇଆ ବି କ୍ରିଏଟ୍ କରିପାରିବା, ଯାହା ବି ଭାବିପାରୁଛି ସେଇଆ ତିଆରି କରିପାରିବା। ତ ଶୁଣନ୍ତୁ, ଆମେ ଯଦି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ଏମିତିଆ କିଛି ଇଣ୍ଟେଲିଜେନ୍ସ ଦେଇଦେବା, ଏମିତି କିଛି କ୍ରିଏଟ୍ କରିବା, ଏମିତି କିଛି ପ୍ରୋଗ୍ରାମିଂ କରିଦେବା କି ସେ ଆମ ଚତୁର୍ପାଶ୍ୱରେ ଆମ ପରିବେଶ ସହିତ ଖାପ ଖାଇକି ଚଳିପାରିବ, ଆମକୁ ଶିଖିପାରିବ, ତାହେଲେ ସେ ଯାହା ଶିଖିବ, ଯାହା ଭାବିବ, ସେ ଚାହିଁଲେ କ୍ରିଏଟ୍ କରିପାରିବ। ୱେଲ୍, ଯଦି ତା ଉପରେ ମାନେ ତା'ର ଗୋଟେ ଧାରଣା ଆସିଯିବ ଯେ ନାହିଁ ମୁଁ ବଞ୍ଚିକି ରହିବାକୁ ଚାହିଁବି, ଆଣ୍ଡ ମୁଁ ବଞ୍ଚିକି ରହିବାକୁ ଚାହିଁଲେ ତା'ପରେ କ'ଣ ହେବ, ଆପଣ ଆଇରନ୍ ମ୍ୟାନ୍ ଦେଖିଛନ୍ତି, ଆଭେଞ୍ଜର୍ରେ ଦେଖିଛନ୍ତି, ଟର୍ମିନେଟର୍ ଦେଖିଛନ୍ତି, ମୋତେ କିଛି କହିବାକୁ ଆଗକୁ ପଡ଼ିବ। ମଣିଷ ସମାଜ ବା ମାନବ ସଭ୍ୟତା ଖତମ ହେବା ହୋଇପାରିବ। ତ ଏମିତି ଗୋଟେ ଜିନିଷ ମୁଁ କନ୍ସିକ୍ୱେନ୍ସ ଭାବିଲି କ'ଣ ହୋଇପାରିବ, ଆପଣ କ'ଣ ଭାବୁଛନ୍ତି ତଳେ ଡେସ୍କ୍ରିପ୍ସନ୍ରେ ଲେଖନ୍ତୁ। ତ ମୋତେ ଲାଗୁଛି କି ବିଗତ 50 କିମ୍ବା 60 ବର୍ଷ ପରେ କିମ୍ବା 100 ବର୍ଷ ପରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆମ ଉପରେ ହାବି ହେଇଥିଲେ, ଆଣ୍ଡ ଆମେ ଯେଉଁ ମେସିନ୍କୁ ଆମ ପାଣି ୟୁଜ୍ କରିବା ସେ ଆମ ବିପକ୍ଷରେ କାମ କରେ, ଆମେ ସମ୍ପୂର୍ଣ୍ଣ ରୂପେ ମଣିଷ ସଭ୍ୟତାକୁ ବୁଡ଼େଇ ଦେବାକୁ ଚାହିଁବି, ଆଣ୍ଡ ସେତେବେଳେ କ୍ରିଏଟ୍ ହେବ ୱାର୍ଲଡ ୱାର୍ ଥ୍ରୀ, ଯେଉଁଟାକି ମଣିଷ ଏବଂ ମେସିନ୍ମାନଙ୍କ ମଧ୍ୟରେ। ତ ଶୁଣନ୍ତୁ, ଇଏ ତ ମୁଁ କିଛି ଫ୍ୟୁଚର୍ ବିଷୟରେ କହିଲି, ଯଦି ପ୍ରେଜେଣ୍ଟ ବିଷୟରେ ମୁଁ କହିବି କି ଆମେ ଯେଉଁ ଏବେ ଟେକ୍ନିକାଲି ଯେଉଁ ଡେଭଲପ୍ ହେଉଛି, ଆମେ ଆଗରୁ ସାପ ଗେମ୍ କରୁଥିଲେ ନୋକିଆରେ, ଆପଣ ଯଦି ଜାଣିଥିବେ, ଆମେ ବହୁତ ସାରା ଛୋଟ ଛୋଟ ଜିନିଷ କରୁଥିଲେ, ଆମେ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରୁଥିଲେ, ବଟ୍ ଏବେ ଟେକ୍ନୋଲୋଜି ଏତେ ରେଟ୍ରେ ଡେଭଲପ୍ କଲାଣି, ବିଶେଷ କରି ମୋବାଇଲ୍ ଟେକ୍ନୋଲୋଜି, କାହିଁକି ଆମେ ଏବେ ସୋସିଆଲ୍ ମିଡ଼ିଆରେ ଆଣ୍ଡ ଯେଉଁ ଗେମିଂ ଜିନିଷ ବାହାରୁଛି ବା ଯେଉଁ ନୂଆ ନୂଆ ଗେମ୍ ସବୁ ବାହାରୁଛି, ହାଇପ୍ ଗ୍ରାଫିକ୍ ଗେମ୍, ତା ଭିତରେ ଏତେ ବୁଡ଼ିକି ରହୁଛି ଯେ ଆମେ ଫିଜିକାଲ୍ ଗେମ୍ କିମ୍ବା ଆଉଟଡୋର୍ ଗେମ୍ କିମ୍ବା ଇନ୍ଡୋର୍ ଗେମ୍ ଆମେ ଖେଳୁନି। ତ ବିଶେଷ କରି ଆପଣ ଯଦି ଦେଖିଥିବେ କି ଆପଣ ବହୁତ ଏବେ ଲୋକ ଷ୍ଟ୍ରେସ୍ ରହୁଛନ୍ତି, ବିଶେଷ କରି ଫୋନ୍କୁ ୟୁଜ୍ କରିବାକୁ ନେଇକି, ସବୁବେଳେ ଫୋନ୍ରେ ଲାଗିକି ରହୁଛନ୍ତି, ସବୁବେଳେ କମ୍ପ୍ୟୁଟର୍ରେ ଲାଗିକି ରହୁଛନ୍ତି, ବିଶେଷ କରି ଫୋନ୍ ୟୁଜ୍ କରିକି ବହୁତ ଲୋକ ଷ୍ଟ୍ରେସ୍ ରହୁଛନ୍ତି, ଆଣ୍ଡ ବ୍ଲୁ ହ୍ୱେଲ୍, ଟିକ୍ଟକ୍, ଏମିତି କିଛି ବହୁତ ଜିନିଷ ଯୋଗୁଁ, ଯେମିତି ବହୁତ ସାରା ଭୟାନକ ଗେମ୍ ଆସିଥିଲା ବ୍ଲୁ ହ୍ୱେଲ୍, ତା ଯୋଗୁଁ ବହୁତ ସାରା ଲୋକ ମରିଛନ୍ତି, ଟିକ୍ଟକ୍ ଯୋଗୁଁ ବହୁତ ସାରା ଲୋକ ଏମିତି ଏମିତି ଭ୍ୟୁ ପଏଣ୍ଟରୁ ଯାଇକିନା ଭିଡ଼ିଓ ସୁଟ୍ କରିଛନ୍ତି, ଭାଇରାଲ୍ ହେବା ପାଇଁ ସେ ପଡ଼ିକି ମରିଯାଇଛନ୍ତି। ତ ବିଶେଷ କରି ଆମେ ଯଦି ଦେଖିବା ଟେକ୍ନୋଲୋଜି ଯୋଗୁଁ ଆମେ ବହୁତ ସାରା ଜିନିଷ ମାନେ ବହୁତ ସାରା ହଇରାଣ ହେଉଛେ, ଆଣ୍ଡ ବହୁତ ସାରା ଧନ ଜୀବନ ହାନିଲାଭ ହେଉଛି। ତ ବିଶେଷ କରି ମୁଁ ଆପଣଙ୍କୁ ଏଇଠି ଗୋଟେ ଛୋଟ ରିକ୍ୱେଷ୍ଟ କରିକି ଏଇ ଜିନିଷକୁ ଯେତେ ଦୂରରେ ରହିପାରିବେ ସେ ଦୂରରେ ରୁହନ୍ତୁ। ଆପଣ ଆମକୁ ଦିଆହେଇଛି ଗୋଡ଼ ହାତ ପ୍ରକୃତିରୁ, ଆପଣଙ୍କୁ ପ୍ରକୃତିର ମିଳିଛି, ସେ ଗୋଡ଼ ହାତ ୟୁଜ୍ କରନ୍ତୁ, ଖେଳନ୍ତୁ, ବୁଲନ୍ତୁ, ଖୁସିରେ ରୁହନ୍ତୁ। ଆଣ୍ଡ ଯଦି ଆପଣ ପ୍ରକୃତି ଖିଲାପରେ ଯିବେ, ଯିଏ ବି ପ୍ରକୃତି ଖିଲାପରେ ଯାଇଛି, ନଷ୍ଟ ହେବା ତା'ର ଶେଷ ଜିନିଷ। ତ ଆଶା କରୁଛି ଆପଣଙ୍କୁ ମୋ କଥା ଇମ୍ପାକ୍ଟ ପକାଇବା, ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ଏଇ ପସନ୍ଦ ଆସି ଭିଡ଼ିଓ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆଗାମୀ ଭିଡ଼ିଓ ଏତେବେଳେ କରିବ। ନମସ୍କାର।